हेलो गाइज, गुड इवनिंग। एबे टाइम हो गला नी 4टा पखवाखी, तो हमें आस्तलु टिके बारी आड़े। तो चलन तो देखिबे बारी रे हमरो केते सब परिवार लगा है जी। आ आज हमें एते सारा धान सब उठाइ छ नानी से पड़ को पछो टिके। आज चप्पल देखि देखि दिन गला तंकर चिंकु नेंगड़ा है कि ये भी आज हो गया अवस्था रे दिला झाड़ा बसी कि नंगु है कि बसी छनी बसी दला मजा आला ला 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 बाय कर दे बाय। परिवार देखेबी पूरा। तो चलन तो जीवा में देखा परिवार गच कौन कौन लगा है जी। आसो जीवा टिकी आसो म ए बैक कैमरा करबी। तो गाय जे हमरो एटा सब आलू गच केते सारा आलू लगा है जी। आउ ए पटे सागो ଏଇଟା ଦେଖନ୍ତୁ ଶାଗ ରସୁଣ ସିମ୍ବ ଆଉ ଏପଟେ ଆମର ଖୁମ୍ବ ଆଳୁ ଏଇଟା ଗୋଟେ ପପିଆ ଗଛ ଆଉ ଏପଟେ ହେଉଛି ପିଆଜ ଗଛ ହଁ ଦେଖିଛି ଆଳୁଟା ଆଉ ଏଇଟା ହେଉଛି ବନ୍ଧାକୋବି ଆଉ ଆକୁ ଯିବି ଏଇଟା ଗୋଟେ ଫୁଲକୋବି ଫୁଲକୋବି ଦୁଇଟା ଏଇଟା ଗୋଟେ ଫୁଲକୋବି ଏଇଟା ଗୋଟେ ଫୁଲକୋବି ଆଉ ସେପଟଟା ଆମର ହେଉଛି କଖାରୁ ଆଉ ରସୁଣ ଏପଟଟା ପିଆଜ କ'ଣ ଏଇଟା ଗୋଟେ ପିଆଜ ଏଇଟା ଗୋଟେ ପିଆଜ ଆଉ ଏଇଟା ରସୁଣ ଏଇଠି ବି ଶାଗ ହେଇଛି ଏପଟେ ରସୁଣ ସେଇଟା ହେଉଛି ଝୁଡ଼ୁଙ୍ଗ ଝୁଡ଼ୁଙ୍ଗ ନା ରସୁଣ ଦେଖି ଏଇଟା ହେଉଛି ଟମାଟୋ ଆଉ ଏଇଟା ବି ଝୁଡ଼ୁଙ୍ଗ ଆଉ ଏଇଟା ଲଙ୍କା ଏଇଟା ଉଲକୋବି ବୋଧେ ନାଇଁ ନା ବନ୍ଧାକୋବି ବନ୍ଧାକୋବି ଏଇଟା କାକୁଡ଼ି କାକୁଡ଼ି ଏଇଟା ହେଉଛି ସରୁ ପିଆଜ ବାଇଗଣ ଏଇଟା ବି ବାଇଗଣ ଆଉ ଏଇଟା ହେଉଛି ଆମର ପପିଆ କେତେ ବଡ଼ ବଡ଼ ଆଉ ଏଇଟା ଭେଣ୍ଡି ଲଗା ହେଇଛି ଆଉ ଏଇଟା ଆମର ହେଉଛି ଭର୍ସୁଙ୍ଗ ଭୁର୍ସୁଙ୍ଗା ଗଛ ଆଉ ଏଇଠି ଆମର ଲଗା ହେଇଛି ଏଇଟା ଗୋଟେ ଲଙ୍କା ଗଛ ଛୋଟିଆଟେ ଅଛି ହଁ ହଁ ଆଉ ଏଇଟା ହେଉଛି ଡାଳିମ୍ବ ଗଛ ଆଉ ଏଇଟା ସପୁରୀ ଆଉ ଦେଖନ୍ତୁ ଏଇଟା ଲେମ୍ବୁ ଗଛ ଲେମ୍ବୁ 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 ଆଉ ଏପଟେ କଦଳୀ ଗଛ ଅଛି ଆଉ ବାଇଗଣ ହେଇଛି ଚାଲନ୍ତୁ ଦେଖେଇବି ଆଉ ଏଇଠି ଦେଖନ୍ତୁ ବାଇଗଣ ହେଇଛି ବାଇଗଣ ହେଇଛି ଆରେ ଇଆଡ଼େ ଆହୁରି ଅଛି ଆଉ ଏଇଠି ଅଛି ଲଙ୍କା ଗଛ ଆଉ ଏଇଟା ଧନିଆ ଭୋସର ହେଇଛି ଆଉ ଏପଟେ କ'ଣ ଗଛ ଭେଣ୍ଡି ଗୁଆର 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 ଗଛ ଆଉ ଏପଟ ଗୁଡ଼ା ସରି କ'ଣ କଦଳୀ ବାଇଗଣ ସିମ୍ବ ଗଛ ଆଉ ଶାଗୁଆନି କେତେଟା ଗଛ ଲଗା ହେଇଛି ଆମର ପରିବା ଗଛ ତ ଚାଲନ୍ତୁ ଘରକୁ ଯିବା ବହୁତ ଟାଇମ୍ ହେଇଗଲାଣି 2-3 ମିନିଟ୍ ରହିଛି ଭିଡ଼ିଓ ତ ମୁଁ ମଝିରେ ଗୋଟେ ଭିଡ଼ିଓ ଫଟୋଟେ ଉଠେଇଦେବି ଆଉ ଏଇଠି ଆମର କୂଅଟା ଏଇଠୁ ପାଣି ସପ୍ଲାଏ ହେଉଛି ଚାଲନ୍ତୁ ଯିବା ସରିଗଲା ଭିଡ଼ିଓ ବନେଇବା ଆଉ ସେପଟେ ଭାଇ ପାଣି ମଡ଼ଉଛନ୍ତି ଆଉ ଏପଟେ ଆମର ଧାନ ସବୁ ରଖିଦେଲୁଣି ତ ଘରକୁ ଯିବୁ ତ ରହୁଛି ଏବେ ବାଏ ଟାଟା ବାଏ କର ବାଏ ବାଏ ହଁ ବାଏ।